ପଞ୍ଚାୟତନାଥ ଗ୍ରାମ ଦେଉଳି ପଞ୍ଚାୟତ ହଳଦିଆ ବ୍ଲକ ସୁକୁଡ଼ି। ମୁଁ ଆଜି ଆସି ଦେଉଳି ଗ୍ରାମକୁ, ଦେଉଳି ଗ୍ରାମର ଚାଷୀ ଜଣେ ଚାଷୀ କିପରି ଭାବରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଏବଂ କେମିତି ସେ ପ୍ରଥମ କଡ଼ା ଖୋସା କରିଛନ୍ତି ତାଙ୍କଠାରୁ କିଛି ବୁଝିନେବା। ନମସ୍କାର ଭାଇ। ନମସ୍କାର। ଆପଣ ଏଇ ସାର ଆଉ କୁଆଡ଼େ ବାହାରିଲେ? ଏଇ ବଗିଚାରେ ସୂର୍ଯ୍ୟମୁଖୀ ଚାଷ କରାହେଇଛି ନା, ଏଇ ସାର ଦେବା ଭାଇ, ସୂର୍ଯ୍ୟମୁଖୀ ସାର ଦେବେ। କେଉଁଠି ଲଗେଇଛନ୍ତି ଚାଲନ୍ତୁ ଦେଖିବା ଟିକେ। ଏଇଟା ତାହେଲେ ଆପଣଙ୍କର ସୂର୍ଯ୍ୟମୁଖୀ ବଗିଚା? ହଁ, ଏଇଟା ଆମର ସୂର୍ଯ୍ୟମୁଖୀ ବଗିଚା। ତ ଆପଣ ସୂର୍ଯ୍ୟମୁଖୀ କେବେ ଲଗେଇଥିଲେ? 20 ଦିନ ଭିତରେ ହବ। ତାହେଲେ ଗୋଟା ଯେଉଁ ଗଛ ହେଇଛି 20 ଦିନ ଗଛ? ହଁ। ତ ଆପଣ ଟିକେ ପରିଚୟ ଥିଲେ ଭଲ ହେଇଥାନ୍ତା। ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ଦେଉଳି ପଞ୍ଚାୟତ ହଳଦିଆ ବ୍ଲକ ସୁକୁରୁଡ଼ି। ଆଉ ମୋ ପରିବାରରେ ବାପା ମା, ଆମେ ଦୁଇ ଭାଇ ଓ ଜଣେ ଛୋଟ ଭଉଣୀ ଅଛି। ଆପଣ କ'ଣ କରନ୍ତି? ମୁଁ ପାଠ ପଢ଼େ, ବାପା ଚାଷ କାମ କରନ୍ତି, ତାଙ୍କୁ ସାହାଯ୍ୟ କରେ। ତାହେଲେ ଆପଣଙ୍କର ବାପା ଚାଷ କାମ କରନ୍ତି, ଆପଣ ତାଙ୍କୁ ସାହାଯ୍ୟ କରନ୍ତି? ଆଚ୍ଛା, ଠିକ୍ ଅଛି। ତ ଆପଣ ଆଜି ପ୍ରଥମ କଡ଼ା ଖୋସା କରିବି? ପ୍ରଥମ କଡ଼ା ଖୋସା କରିବେ? ତ କେମିତି କରିବେ ଟିକେ? ତ ଆପଣ ତ କହିଲେ କି ପ୍ରଥମ କଡ଼ା ଖୋସା କରିବି ବୋଲିକି, ତ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି? ସାର ଆଣିଛି ଆଉ ଖୁସେଇବାର ଯନ୍ତ୍ର। ମୁଁ DAP ସାର ଆଣିଛି, ପଟାସ 3 କେଜି ଆଉ DAP 3 କେଜି। DAP ପଟାସ ମୁଁ ଘରୁ ମିକ୍ସିଂ କରି ଆଣିଛି ସାର, ଏବେ ପକେଇବି। ତ ପକାନ୍ତୁ, କେମିତି ପକେଇବେ? ଏବେ ସେଇ ସାର ଦଉଛି। ଆପଣ ଗୋଟେ ଗଛରେ ଏତେ ସାର ଦଉଛନ୍ତି? 10 ଗ୍ରାମ ଲେଖନ୍ତୁ। ତାହେଲେ ଗୋଟେ ଗଛକୁ ଆପଣ 10 ଗ୍ରାମ ଲେଖା ସାର ଦଉଛନ୍ତି? ଆପଣ କେତେ ଜାଗାରେ ଲଗେଇଛନ୍ତି ସୂର୍ଯ୍ୟମୁଖୀ? 10 ଡେସିମିଲ। 10 ଡେସିମିଲ ଜାଗାରେ? 10 ଡେସିମିଲ ଜାଗା ପାଇଁ ସାର କେତେ ଆଣିଛନ୍ତି? 6 କେଜି ଆଣିଛନ୍ତି। ଆପଣ ଯେଉଁ ସୂର୍ଯ୍ୟମୁଖୀ ଲଗେଇଛନ୍ତି, ତ ସୂର୍ଯ୍ୟମୁଖୀରେ ଯେଉଁ ଗଛକୁ ଗଛ ଦୂରତା କେତେ ରଖିଛନ୍ତି? 1 ଫୁଟ। 1 ଫୁଟ ଧାଡ଼ିକୁ ଧାଡ଼ି ଗଛକୁ ଗଛ 1 ଫୁଟ ଆଉ ଧାଡ଼ିକୁ ଧାଡ଼ି ଲଗାଇ ଯେଉଁ ଧାଡ଼ିକୁ ଧାଡ଼ି ତାର ମାନେ ତାର ଦୂରତା କେତେ ଅଛି? 1.5 ଫୁଟ। 1.5 ଫୁଟ ଠିକ୍ ଅଛି, ସାର ଦିଅନ୍ତୁ। ଆପଣ ଯେଉଁ ସାର ଦେଲେ, ତ ଗଛର କେତେ ଦୂରତାରେ ସାରଟାକୁ ଦେଲେ? ତାମାନେ 5 ଇଞ୍ଚ ଦୂରତା, ମାନେ ଗଛକୁ ଛାଡ଼ିକିରି ତାର 5 ଇଞ୍ଚ ଦୂରତା ସାର ଦେଇଛନ୍ତି? ହଁ, ଠିକ୍ ଅଛି।
सूर्यमुखी को लाइन न लगे जी बुणी दवा कि कड़ा कथा नक चाष हम कि भल भाव सेमती भल हम ना ठीक ठीक समय से ठीक सार पाईपार ना तापर बिहन अधिक पड़ सार अधिक पड़ लाइन लाइन कर लगे सार कम खर्च हे ताप गुड़ा भल सार पाइबे कड़ा कथा करा द्वारा आपको लाभ कौन हो गछ गुड़ा सार अधिक पाइबे भल हम कड़ा कथा करा द्वारा लाभ कौन हो कड़ा कथा करा द्वारा लाभ हूँ आम ठीक भाव सार पाइपर तापर मटीटा उर्वर रहा हल्का रानी पवन भल हाँ तो ये जो सूर्यमुखी चाष कर सूर्यमुखी चाष कर लाभ कौन हो सूर्यमुखी चाष कले लाभ हूँ आम तेल किणते पड़ू नहीं बजार तापरे बिक्री मध्य कर लाभवान हो चाषर कम परिश्रम अधिक लाभ एथिरे कौनसी पुक रोग लागंती नहीं पानी कम खर्च हुए सूर्यमुखी तेल स्वास्थ्यपाई हितकर बजार सब बड़े यार दर अधिक थाए तेणु मु सूर्यमुखी चाष करिछि अन्य भाई अन्य चाषी भाई माने भी मध्य सूर्यमुखी चाष करंतु लाभवान हंतु सूर्यमुखी चाष के करते लगे आई धारे लगे आई सार दे कड़ा कथा करते विषय में कहले जा मत बहुत खुशी लगे तो मुझे भावी अन्य चाषी मानक सूर्यमुखी चाष विषय कह चाष कर खायाप तेल संग्रह करने संगे संगे बजार को बिक्री करेंगे बिक्री से लाभवान हे जानी आपण बहुत खुशी हेली आपको बहुत बहुत धन्यवाद नमस्कार।